ଢାଞ୍ଚାରୁ ଆସ ବାହାରି, ପାଇବୁ ସୁଯୋଗ ଅସୁମାରୀ। କୁହାଯାଏ, ଯଦି ଜଣେ ପୁରୁଷ ଶିକ୍ଷିତ ହୁଏ ତ କେବଳ ସେ ହିଁ ଶିକ୍ଷିତ ହୋଇଥାଏ, କିନ୍ତୁ ଯଦି ଜଣେ ଝିଅ ଶିକ୍ଷିତ ହୁଏ ତ ଏକ ନୂଆ ଶିକ୍ଷିତ ସମାଜ ଗଠନ କରିପାରେ। ଝିଅମାନଙ୍କର ଶିକ୍ଷା ବିଜ୍ଞାନ ଓ ବିକାଶର ଧାରାରେ ପରିବର୍ତ୍ତନ ଆଣିଥାଏ। ଏଣୁ ସମାଜରେ ଝିଅମାନଙ୍କ ଶିକ୍ଷା ଓ ଆତ୍ମନିର୍ଭରଶୀଳତା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏକ ଅଭିନବ ଯୋଜନାର ଆରମ୍ଭ କରିଛନ୍ତି, ଯାହାର ନାମ ସୁଦକ୍ଷ ଯୋଜନା। ଝିଅମାନଙ୍କୁ ପଢ଼ିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସୁଦକ୍ଷା ସ୍କିମ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ କରାଯାଏ। ତା ଛଡ଼ା ସେମାନଙ୍କର ରହିବା ପାଇଁ ମାସକୁ ମେଣ୍ଟେନାନ୍ସ ବାବଦରେ 1500 ଟଙ୍କା ବି ଦିଆଯାଏ। ଗଭର୍ଣ୍ଣମେଣ୍ଟର ଏ ସୁଦକ୍ଷା ସ୍କିମ୍ ଅଣ୍ଡରରେ ବହୁତ ଝିଅମାନେ, ଯେଉଁମାନେ ପ୍ରକୃତରେ ପାଠ ପଢ଼ି ପାରୁନଥିଲେ, ସେମାନେ ପାଠ ପଢ଼ିକି ବହୁତ ଅଧିକ ରୋଜଗାରକ୍ଷମ ହେଇକି ଆମ ଆଇଟିଆଇର ନାଁ ଆଉ ଗୌରବ ବଢ଼େଇଛନ୍ତି। ମୁଁ 2020ରେ ଫିଟର ଟ୍ରେଡ଼ରେ ଆଡ଼ମିସନ୍ କରିଛି। ମୋର 10th exam ସରିଲା ପରେ ମୁଁ କ'ଣ କରିବି ନ କରିବି, ମୋ ମାଇଣ୍ଡରେ ସେମିତି କିଛି ବି ମୁଁ ଆଣିନଥିଲି। ମୁଁ ବହୁତ ଟେନସନ୍ ଥିଲି। ସେ ସମୟରେ ଆମ ଗାଁକୁ ବ୍ରହ୍ମପୁର ଆଇଟିଆଇରୁ କିଛି ସାର୍ ଏବଂ ମ୍ୟାମ୍ ଆସିଥିଲେ ଏବଂ ଘରକୁ ଆସିକି କିଛି ଡିସ୍କସନ୍ ବି କରିଥିଲେ। ସେତେବେଳେ ମ୍ୟାମ୍ଙ୍କର କଥାବାର୍ତ୍ତା, ସାର୍ମାନଙ୍କ କଥାବାର୍ତ୍ତା ଶୁଣି ମୋ ମାମା ବହୁତ ଖୁସି ହେଇଥିଲେ ଏବଂ ମୋ ମନରେ ଗୋଟେ ଦୃଢ଼ ଆଣିଥିଲେ, ତୁ ଆଇଟିଆଇରେ ଜଏନିଂ କରେ, ତୁ ତୋ ଲାଇଫ୍ରେ କିଛି କରିପାରିବୁ। ତାଙ୍କେ ଦେଖେଇଥିବା ରାସ୍ତାକୁ ଯାଇ ମୁଁ ଆଜି ଟାଟା ଆଡ଼ଭାନ୍ସରେ ସିଲେକ୍ସନ୍ ହେଇଛି। ଝିଅମାନଙ୍କ ପାସ୍ ଆଉଟ୍ ହେବା ପୂର୍ବରୁ ତାଙ୍କ ହାତରେ ପ୍ଲେସମେଣ୍ଟ ସୁବିଧା ପାଇଯାଉଛନ୍ତି, ଯେଉଁଥିରେ କି ବହୁତ ବଡ଼ ଏମ୍ଏନ୍ସି କମ୍ପାନୀ ଯାକ ଯୋଗଦାନ ଦେଉଛନ୍ତି। ଆମର ବିଭିନ୍ନ କମ୍ପାନୀ, ଟାଟା, ହୋଣ୍ଡା, ଜିନ୍ଦଲ, ଏମାନେ ସବୁ ଆସି ଝିଅମାନଙ୍କୁ ରିକ୍ରୁଟମେଣ୍ଟ କରିକି ନିଅନ୍ତି, ଯେଉଁମାନେ ଭଲ ସାଲାରୀରେ ଉଚ୍ଚ ପଦବୀରେ ଯାଇକି ରୁହନ୍ତି ଆଉ ସେମାନଙ୍କର ଭବିଷ୍ୟତ ସେଠି ବହୁତ ଉଜ୍ଜଳମୟ ଥାଏ। ଝିଅମାନେ ଯେତେବେଳେ ବାହାରକୁ ଚାକିରି କରିବାକୁ ଯାଉଛନ୍ତି, ସେମାନଙ୍କ ସେଫ୍ଟି, ସୋସିଆଲ ସିକ୍ୟୁରିଟି ସବୁଠାରୁ ବଡ଼ ଜିନିଷ। ତାକୁ ବି ଆମେ ନଜରରେ ରଖୁ। ଝିଅମାନେ ଯଦି ଚାକିରି କରିବାକୁ ଗଲେ, ତାଙ୍କ ସାଙ୍ଗେ ଆମର କଣ୍ଟିନ୍ୟୁଅସଲି ଟଚ୍ ଥାଏ। ତା ଛଡ଼ା ମାସକୁ 1500 ଟଙ୍କା ବି ଷ୍ଟାଇପେଣ୍ଡ ବାବଦରେ ଆମକୁ ଚାକିରି କଲା ପରେ ବି ବର୍ଷେ ଯାଏ ଦେଉ। ପେଟ ପାଇଁ ପାଠ ଏମିତି ମାନେ ନାହିଁ ପିଲା ଯାଇ ଚାକିରି କରିବେ। ପିଲାମାନେ ବି ଘରେ ବସି ନିଜକୁ ଉତ୍କର୍ଷ ମାନର ଉଦ୍ୟୋଗୀ ହେଇପାରିବେ, ଏଇ ଧରଣର ଟ୍ରେନିଂ ବି ଦିଆଯାଏ। ଇମିଡ଼ିଏଟଲି ଏନ୍ଏସ୍କ୍ୟୁଏଫ୍ ସିଲାବସ୍ କିମ୍ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ ସିଲାବସ୍ କମ୍ପ୍ଲିଟ୍ କରିବା ସହ ଇଣ୍ଡଷ୍ଟ୍ରି ଡିମାଣ୍ଡିଂ ପ୍ରୋସେସ୍ ଗୁଡ଼ାକୁ ମଧ୍ୟ ଷ୍ଟଡି କରୁଛନ୍ତି। ଭାରତର ନାମଜାଦା କମ୍ପାନୀ ଟାଟା ଆଡ଼ଭାନ୍ସ ସିଷ୍ଟମରୁ ଆରମ୍ଭ କରିକି ଟିଭିଏସ୍, ୟୋକୋହାମା ଏବଂ ସ୍ନାଇଡର, ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ଛାତ୍ରଛାତ୍ରୀମାନେ ଚାକିରି ପାଇଛନ୍ତି। ମୋତେ ଆନ୍ଧ୍ରପ୍ରଦେଶର ଫକ୍ସଲିଙ୍କ କମ୍ପାନୀରେ ଜବ୍ ମିଳିଯାଇଛି, ତେଣୁ ମୁଁ ବହୁତ ଖୁସି ଅଛି। ମୁଁ ସିଲେକ୍ଟ ହେଇଯାଇଛି ଟାଟା ଆଡ଼ଭାନ୍ସରେ ହାଇଦ୍ରାବାଦରେ। ନେକ୍ସଟ ମନ୍ଥରେ ବି ମୁଁ ଯାଉଛି ଟାଟା, ତ ବହୁତ ଖୁସି ଲାଗୁଛି। Thank you ITI, ଯୋଉଟାରେ କି ମୁଁ ଫିଟର ଟ୍ରେଡ୍ରେ ପଢ଼ିକି ଆଜି ବହୁତ ଗର୍ବିତ ମେହସୁସ କରୁଛି। ଗର୍ବର ସହ କହୁଛି, I am skill in Odisha. ଅଧିକ ବିବରଣୀ ପାଇଁ ନିକଟସ୍ଥ ସରକାରୀ ଆଇଟିଆଇ ବା ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସରକାରୀ ଆଇଟିଆଇ ଯଥା ବ୍ରହ୍ମପୁର, ଛତ୍ରପୁର, ଶେରଗଡ଼, ହିଞ୍ଜିଳିକାଟୁ ଏବଂ ପୁରୁଷୋତ୍ତମପୁରଠାରେ ଥିବା ଆଇଟିଆଇର ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ।